କୋଭିଡ୍ ଯୋଦ୍ଧା ସାମ୍ବାଦିକଙ୍କ ଦ୍ୱାଦଶ ଅବସରରେ ଆୟୋଜିତ ହେଲା ବୃକ୍ଷରୋପଣ ସହ ସ୍ମୃତିଚାରଣ। କୋଭିଡ୍ ଯୋଦ୍ଧା ଯୁବ ସାମ୍ବାଦିକ ଦେବୀଦତ୍ତ ରଥଙ୍କ ଦ୍ୱାଦଶ ଅବସରରେ ବ୍ରହ୍ମପୁର ସହରରେ ଆୟୋଜିତ ହୋଇଯାଇଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏହି ଅବସରରେ ସ୍ୱର୍ଗତ ସାମ୍ବାଦିକଙ୍କ ଅମର ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ ନିରବ ପ୍ରାର୍ଥନା ସହ ସ୍ମୃତିଚାରଣ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଅମ୍ଳାନ ନାୟକ ଯୋଗଦେଇ କୋଭିଡ୍ର ଦ୍ୱିତୀୟ ଲହରରେ ଜିଲ୍ଲାର ଜଣେ ଯୁବ ସାମ୍ବାଦିକ ତଥା ସମାଜସେବୀ ସ୍ୱର୍ଗତ ରଥଙ୍କୁ ହରାଇଥିବାରୁ ସମସ୍ତଙ୍କ ପାଇଁ ଅପୂରଣୀୟ କ୍ଷତି ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ଅରୁଣା ସ୍ୱେଚ୍ଛାସେବୀ ସଂସ୍ଥାର ସଂଯୋଜକ ଲୋକନାଥ ମିଶ୍ର, ବରିଷ୍ଠ ସାମ୍ବାଦିକ ଅଶୋକ ବ୍ରହ୍ମା, ସୁଦୀପ ସାହୁ, ଚିରଞ୍ଜିତ ରାଜଗୁରୁ, ସମୀର ଆଚାର୍ଯ୍ୟ, ଶ୍ରୀନିବାସ ରାଜନା, ଆଶୀର୍ବାଦ ରାଉତ, କୈଳାସ ବେହେରା, ସ୍ୱାଧୀନ ସାହୁ ପ୍ରମୁଖ ଗଣମାଧ୍ୟମ ଏବଂ ସମାଜସେବା ଭଳି ପ୍ରମୁଖ କ୍ଷେତ୍ରରେ ସ୍ୱର୍ଗତ ଦେବୀ ଦତ୍ତଙ୍କ କାର୍ଯ୍ୟଦକ୍ଷତା ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ସହରର ବିଜିପୁର ଛକ ନିକଟରେ ରହିଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଚାରାଗଛ ରୋପଣ କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସର୍ଦ୍ଦାର ପଟେଲ, ବହୁମୁଖୀ ସଂଘର ସଭାପତି ରାମକୁମାର ପାତ୍ର, ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ବନ୍ଦିତା ଦାସ, ଶିକ୍ଷକ ୱାଇ ମୋହନ, ଜୟପ୍ରକାଶ ପଣ୍ଡା, ରାହିଲ ଲିମା, ଅରୁଣାର ସଭାପତି ପଦ୍ମନାଭ ଦାଭେ, ସମ୍ପାଦକ ସୌଦାମିନୀ ରଥ, ପ୍ରଶାନ୍ତ କୁମାର ସ୍ୱାଇଁ, ସୂର୍ଯ୍ୟସ୍ମିନ ପଣ୍ଡିତ, ସାମ୍ବାଦିକ କିରଣ ବେହେରା, ଉମାଶଙ୍କର ମିଶ୍ର, ଶ୍ରାବଣୀ ନାୟକ, ଗୌରୀଶଙ୍କର ମିଶ୍ର, ଦେବେନ୍ଦ୍ର ବାଡତିଆ, ସତ୍ୟ ସାହୁ, ସଂଗ୍ରାମ ସାହୁ, ଛାତ୍ରନେତା ପ୍ରଦୀପ କୁମାର ସାହୁ, ଅଧ୍ୟାପକ ଡକ୍ଟର ହରେକୃଷ୍ଣ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ସ୍ୱର୍ଗତ ଦେବୀଦତ୍ତଙ୍କ ସହ ଗୋପାଳପୁର ସ୍ଥିତ ଶ୍ରଦ୍ଧା ସଞ୍ଜୀବନୀ କେନ୍ଦ୍ରରେ ଅନ୍ତେବାସୀଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ରହିଥିବାରୁ ଏହି ଅବସରରେ ସମସ୍ତ ଅନ୍ତେବାସୀଙ୍କୁ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଏସ୍ ନ୍ୟୁଜ୍, ଓଡ଼ିଆ।